ଚତୁର୍ଥା ମୂର୍ତ୍ତିଙ୍କର ଶ୍ରୀଗୁଣ୍ଡିଚା ନବଦିନର ଯାତ୍ରା ଶେଷ ହୋଇଛି। ଠାକୁର ଜନ୍ମବେଦୀରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଅଳିଅଳି ଭଉଣୀ, ମା ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇ ଶ୍ରୀଅନ୍ତରେ ଫେରିଆସୁଛନ୍ତି। ନବଦିନର ଯାତ୍ରା ଶେଷ ପରେ ବିଶ୍ୱନିୟନ୍ତା ମହାପ୍ରଭୁଙ୍କ ସହ ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ରଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆଦେଶକୁ ଅପେକ୍ଷା କରି ରହି କୃତ୍ୟ କୃତ୍ୟମାନେ କରୁଥିଲେ। ସାଙ୍ଗରେ ରଥ ବିଜେ ସମସ୍ତ ଦେବାଦେବୀ ଓ ଋଷିଗଣ ରଥରେ ବାହୁଡ଼ିଥିଲେ। ବାଲାଜୀ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନକୁ ନେଇ ପିପିଲି ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଥିଲା। ବଡ଼ଦେଉଳ ସିଂହଦ୍ୱାର ବି ଗୁଣ୍ଡିଚା ଯାତ୍ରା ଫେରନ୍ତା ଶ୍ରୀ ବିଗ୍ରହଙ୍କୁ ସ୍ୱାଗତ କରିବାକୁ ଅଙ୍ଗ ସଜେଇ ହୋଇଥିଲେ। ଧର୍ମଗଡ଼ ପୋଲିସ ପ୍ରଶାସନ ବି ବାହୁଡ଼ା ଯାତ୍ରାର ସମସ୍ତ ପ୍ରସ୍ତୁତି ଶେଷ କରିଥିଲେ। ବାହୁଡ଼ା ଯାତ୍ରାର ନୀତି ନିଘଣ୍ଟ ହେଲା ପରେ ମହାପ୍ରଭୁଙ୍କର ସମ୍ପର୍କୀୟ ଭାଇ ଦୈତାପତି ସେବକ ଶରୀରଚର୍ଯ୍ୟା ଅପେକ୍ଷା କରି ବାଲାଜୀ ବିଶ୍ୱନିୟନ୍ତା ଓ ଜଗନ୍ନାଥଙ୍କୁ ସେବା କରି ପୁଣ୍ୟ ଅର୍ଜନ କରିଥିଲେ। ସକାଳୁ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇ ପ୍ରଭୁଙ୍କର ଇଚ୍ଛାରେ ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଏପଟେ ପିପିଲା ଗ୍ରାମର ବଡ଼ଦାଣ୍ଡ ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରିବାରେ ଅପେକ୍ଷା କରିଥିଲା। ବାହୁଡ଼ା ଯାତ୍ରାରେ ବହୁ ଭକ୍ତମାନେ ସାମିଲ ହୋଇ କୋଭିଡ୍ ଭୟକୁ ଖାତର ନକରି ହରିବୋଲ ଓ ଜୟ ଜଗନ୍ନାଥ ଡାକ ଦେଇ ରଥ ଟାଣିଥିଲେ। ପୁଣି ଥରେ ଦର୍ଶନ ମିଳିବ କି ନାହିଁ, ତେଣୁ ଭକ୍ତ ନିଜ ଜୀବନକୁ ଖାତର ନକରି ବାହୁଡ଼ା ଯାତ୍ରାରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ଏଇ ବର୍ଷ ବାଲାଜୀ ସ୍ୱାମୀଙ୍କର ରଥଯାତ୍ରା ହଉଛି। ଆଜି ବାହୁଡ଼ା ଯାତ୍ରା ମାନେ ଜନ୍ମବେଦୀରୁ ପ୍ରଭୁ ଆମର ରତ୍ନବେଦୀକୁ ଯାଉଛନ୍। ଏଇ ଖୁସିରେ ଏଇ ଆନନ୍ଦରେ ଆମେ ସବୁ ଧରି ଆସୁଛୁ। ହଜାର ହଜାର ଭକ୍ତ ଏକତ୍ରିଶ ହେଇଛୁ। ବର୍ଷାକେ ଆମର ଜମା ବି ଆଜ୍ଞା ଆପଣ ନା ବିଜୟ ନାୟକ ଆମଗୁଡ଼ାରୁ ରଥଯାତ୍ରା ଦେଖିବା ପାଇଁ ବାହୁଡ଼ା ଦୁଇ ବର୍ଷ ହେଲା କରୋନା କଟକଣାରୁ ଆମେ ଦେଖିପାରିଲୁ ନାହିଁ। ସେଥିପାଇଁ କଟକଣା ଥିବା ଯୋଗୁଁ ବି ନଥିବା ଯୋଗୁଁ ବି ଆଜି ଆମେ କଟକଣା କରୋନାକୁ ନିର୍ଭୟ କରି ଆମେ ଶ୍ରୀ ଜଗନ୍ନାଥ ପ୍ରଭୁକୁ ଦେଖିବା ପାଇଁ ଏଇ ବଡ଼ ବର୍ଷାରେ ବି ବିଜି ବିଜି ଶ୍ରୀ ଜଗନ୍ନାଥକୁ ଦର୍ଶନ କରିବାକୁ ଆମେ ଆସିଛୁ। ବର୍ତ୍ତମାନ ପାଞ୍ଚ ମିନିଟ୍ ଖଣ୍ଡେ ହେଇଛି ଆମ ରଥ ଖଡ଼ା ହେଇଛି ଆଉ ବହୁତ ଭିଡ଼ ଅଛନ୍ତି ଆମ ରଥଯାତ୍ରା ପଡ଼ିଆରେ। ଅନେକ ଅନେକ ଗାଁରୁ ଦର୍ଶକମାନେ ବିଜି ବିଜି ଶ୍ରୀ ଜଗନ୍ନାଥକୁ ଦେଖିବାକୁ ବହୁତ ଇଚ୍ଛା କରୁଛନ୍ତି। ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଖୁସିରେ ବଡ଼ ବର୍ଷାରେ ଭିଜି ଭିଜି ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ଉପଭୋଗ କରୁଛନ୍ତି। ଆପଣ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଅଛି ସାର୍। ମୁଇଁ ଦୁଇ ବର୍ଷ ହେଲା ମୁଇଁ ବି ଦେଖିପାରିନାହିଁ, ସେଥିପାଇଁ ବହୁତ ଖୁସି ଅଛି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଇଁ ବି 2 କିଲୋମିଟରରୁ ମୁଁ ବର୍ଷାରେ ଭିଜି ଭିଜି ଆସୁଛି। ଭଗବାନ ନାଟି ଉଚ୍ଚାରଣ କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କଳାହାଣ୍ଡି ଦେବତର ବିଭାଗର ଆଡ଼ଭାଇଜର ସଭ୍ୟ ଅଟେ। ଆର ଦୀର୍ଘ ବର୍ଷ ଧରିକରି ଏଇ ବାଲାଜୀ ମନ୍ଦିର ରଥଯାତ୍ରାଟା ପରିଚାଳନା ହେଉଛେ। ସେ ଦାୟିତ୍ୱର ସେବକ ହିସାବରେ ଆମେ କାର୍ଯ୍ୟ କରୁଛୁ। ଆମେ ଏନ୍ଭରମେଣ୍ଟ ତରଫରୁ ସରକାର ନୀତିକାନ୍ତି ଭାବରେ ଆମକେ ଯୋଗାଇ ଦେଉଛନ୍, ଆର ରଥଯାତ୍ରା ଖର୍ଚ୍ଚ ମଧ୍ୟ ବହନ କରୁଛନ୍। ଏଣୁକରି ଆମେ ସମସ୍ତେ ଖୁସି ଅଛୁ, ଆଉ ଗ୍ରାମବାସୀ ମଧ୍ୟ ଆମେ ଆନନ୍ଦ ସୌଳ ଆଶାରେ ନିଜ ଯାତ୍ରାକୁ ପାଳନ କରୁଛୁ। 2 ବର୍ଷ କରୋନା କଟକଣାରେ ଆମେ ନିରାଶ ହୋଇଯାଇଥିଲୁ, ପ୍ରଭୁଙ୍କ ଦର୍ଶନ ଆମକୁ ମିଳିନଥିଲା। ଆଜି ଆମେ ପ୍ରଭୁଙ୍କ ଦର୍ଶନ କରି ଆମେ ଭାଗ୍ୟ ମନେ କରୁଛୁ। ଆଜି କେନ୍ ନ ଗାଇଛ ରଥଯାତ୍ରା? କେନ୍ତା ଭିଡ଼ କେନ୍ତା ଅଛେ? ଭିଡ଼ ଥାଇକରି ବି କେନ୍ତା ଆସଲ? କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।